ଭାଇ ସାଙ୍ଗମାନେ, ଦେଖନ୍ତୁ, କାଳିଆ ପଇସା ଆସିଯାଇଛି 1 ତାରିଖରେ। ପ୍ରାୟ କହୁଛନ୍ତି ଆସିନାହାନ୍ତି, ଆସିନାହିଁ ବୋଲି ଜମା କାହାର ବି, କିନ୍ତୁ ଆସିଯାଇଛି। ସମସ୍ତଙ୍କର ଆସିନଥାଇପାରେ, ଧୀରେ ଧୀରେ ପ୍ରୋସେସ୍ ଚାଲିଛି, ସମସ୍ତଙ୍କର ଆସିଯିବ କାଲି ସୁଦ୍ଧା। ଦେଖନ୍ତୁ, ଆସିଯାଇଛି। ଆଉ କିନ୍ତୁ ଯେଉଁମାନେ, ଦେଖନ୍ତୁ, କାଳିଆ ତାଙ୍କର ଆଗରୁ ପାଉଥିଲେ କିନ୍ତୁ କେୱାଇସି ଅପଡ଼େଟ୍ କରିନାହାନ୍ତି, କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନାହାନ୍ତି, ଆଉ କୃଷକ ଓଡ଼ିଶାରେ ପଞ୍ଜୀକରଣ କଲାବେଳେ ଜମି ପଟ୍ଟା ଦେଇନାହାନ୍ତି। ଦେଖନ୍ତୁ, ଜମି ପଟ୍ଟା ଯଦି ଦେଇନଥିବେ, ପଞ୍ଜୀକରଣ କଲାବେଳେ ଖାଲି ଆଧାର କାର୍ଡ଼ ପକାଇ କରିଦେଇଥିବେ, ତାହେଲେ ସେମାନଙ୍କର ବି ଆସିବ ନାହିଁ। ଆଉ ଇ କେୱାଇସି ଯେଉଁମାନେ କରିନାହାନ୍ତି, ସେମାନଙ୍କର ବି ଆସିବ ନାହିଁ। ଦେଖନ୍ତୁ, କାରଣ ଏଇଠି ଲେଖୁଛି ଅଲରେଡ଼ି। ଇ କେୱାଇସି କରିନିଅନ୍ତୁ କାଳିଆ ପୋର୍ଟାଲ୍ ପାଇଁ, ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଦେଖନ୍ତୁ, ଦେଖାଉଛି ଅଲରେଡ଼ି, ଆଧାର କାର୍ଡ଼ ଲିଙ୍କ୍ କରିନିଅନ୍ତୁ। ଦେଖନ୍ତୁ, ଏ ରେଡ୍ କଲର୍ରେ କ'ଣ ଲେଖୁଛି? "The next installment of KALIA assistance shall be disbursed in the Aadhaar seeded bank account. You are requested to seed your bank account with Aadhaar positively." Account ସହିତ, ଆପଣଙ୍କର ଯେଉଁ ଆକାଉଣ୍ଟ ଅଛି, ଆକାଉଣ୍ଟ ପାସବୁକ୍ ସହିତ ଆଧାର କାର୍ଡ଼ ନିହାତି ଭାବରେ ଲିଙ୍କ୍ କରିବେ, ନହେଲେ ଆପଣମାନେ କାଳିଆ ପଇସା ପାଇପାରିବେ ନାହିଁ। ଆଉ ହଁ, କୃଷକ ଓଡ଼ିଶା ନିହାତି ଭାବରେ କରିବେ। ଯେଉଁମାନେ କୃଷକ ଓଡ଼ିଶା କରିନାହାନ୍ତି, ତାଙ୍କର ବି କାଳିଆ ପଇସା ଆସିବ ନାହିଁ। ଆଉ କୃଷକ ଓଡ଼ିଶାରେ ଯେଉଁମାନେ ପଟ୍ଟା ବି ଦେଇନାହାନ୍ତି, ସେମାନଙ୍କର ବି କାଳିଆ ପଇସା ଆସିବ ନାହିଁ। ଦେଖନ୍ତୁ, ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କାଳିଆ ପଇସା ଆସିଛି କି ନାହିଁ। ଦେଖନ୍ତୁ ଭଲସେ, ଆସିଛି କି ନାହିଁ। ଦେଖନ୍ତୁ, 1/4/2023, ମାନେ ଏଇ 1 ତାରିଖ, ଗଲା 1 ତାରିଖ, ଯେଉଁଦିନ ଆମର ଥିଲା ଉତ୍କଳ ଦିବସ, ସେଇଦିନ ହିଁ ଆସିଛି ଏଇ ଆକାଉଣ୍ଟକୁ 2000 ଟଙ୍କା। ଦେଖିଲେ ତ? ତେଣୁକରି ନିଶ୍ଚିତ ଭାବରେ ଏବେ ବି ସମୟ ଅଛି। ଯଦି କୃଷକ ଓଡ଼ିଶାରେ ନାମ ପଞ୍ଜୀକରଣ କରିନାହାନ୍ତି, ଇ କେୱାଇସି କରିନାହାନ୍ତି, ତାହେଲେ କରିନିଅନ୍ତୁ ଯଥାଶୀଘ୍ର। ନେକ୍ସଟ ଟାଇମ୍ ଆପଣଙ୍କ ଆସିବ ଭାରି। ଆଉ ଭୁଲିବେନି ଏଇଟା, ଯେମିତି କୃଷକ ଓଡ଼ିଶାରେ ପଞ୍ଜୀକରଣ କଲା ସମୟରେ ଜମି ପଟ୍ଟା ନିହାତି ଭାବରେ ଦେବାକୁ ଚେଷ୍ଟା କରିବେ, ନହେଲେ କାଳିଆ ପଇସା ଆସିବ ନାହିଁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଧନ୍ୟବାଦ।